ଦଶମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ହେଉଛି ପୋଷଣ। ପୋଷଣ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ଆଲୋକ ଶ୍ଳେଷଣ ସମ୍ପର୍କରେ ପ୍ରଥମେ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଆଲୋକ ଶ୍ଳେଷଣ ସମ୍ପର୍କରେ ପ୍ରଥମେ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ତାର ସଠିକ୍ ଆନ୍ସର ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ଫ୍ରେଡରିକ୍ ବ୍ଲାକମ୍ୟାନ୍। ଦ୍ୱିତୀୟ କୋଶ୍ଚିନ୍ ହେଉଛି ଆମ ଶରୀରର ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ କିଏ ରକ୍ଷା କରେ? ଆମ ଶରୀରର ପାକସ୍ଥଳୀକୁ ଏନ୍ଜାଇମ୍ ପ୍ରଭାବରୁ କିଏ ରକ୍ଷା କରେ? ତାର ସଠିକ୍ ଆନ୍ସର ହେଉଛି ମ୍ୟୁକସ୍। ମ୍ୟୁକସ୍ ହେଉଛି ତାର ସଠିକ୍ ଆନ୍ସର। ତୃତୀୟରେ ହେଉଛି କେଲଭିନ୍ ଚକ୍ରର ତୃତୀୟ ପର୍ଯ୍ୟାୟରେ କ'ଣ ହୁଏ? କେଲଭିନ୍ ଚକ୍ର ଯେଉଁ ଅଛି ଆମର, ତ ସେଥିରେ ତାର ସଠିକ୍ ଆନ୍ସର ହେଉଛି ଗ୍ଲୁକୋଜ୍ ସଂଶ୍ଳେଷଣ। ଗ୍ଲୁକୋଜ୍ ସଂଶ୍ଳେଷଣ ହେଉଛି ତାର ସଠିକ୍ ଆନ୍ସର। ତାପରେ କୋଶ୍ଚିନ୍ ଆମେ ନେବା ଆମର ଯେଉଁ ପିତ୍ତ ରସରେ କ'ଣ ଥାଏ? ପିତ୍ତ ରସ ଯାହାକି ଆମର ଲିଭର ଯେଉଁ ଅଛି ସେଥିରେ ଗୋଟେ ଗ୍ରନ୍ଥି ଅଛି, ତ ସେଥିରେ ପିତ୍ତ ରସ ଧରିଥାଏ। ପିତ୍ତ ରସରେ କ'ଣ ଥାଏ? ପିତ୍ତ ରସରେ କ'ଣ ଥାଏ? ତାର ସଠିକ୍ ଆନ୍ସର ହେଉଛି ପିତ୍ତ ଲବଣ ଥାଏ, ଯାହାକି ଆମର ଖାଦ୍ୟ ହଜମରେ ସାହାଯ୍ୟ କରେ। ତାପରେ କୋଶ୍ଚିନ୍ ନେବା ଆମ ଶରୀରର ଚର୍ବି ଅଛି, ତା ଶରୀରକୁ କାହିଁକି ଉଷୁମ ରଖିପାରେ? ଚର୍ବିର ଯେଉଁ ମୁଖ୍ୟ ଗୋଟେ କାମ ହେଉଛି ଶରୀରକୁ ଉଷୁମ ରଖିବା। ସେଟା କିପରି ରଖେ? କ'ଣ ପାଇଁ ଚର୍ବି ଆମ ଶରୀରକୁ ଉଷୁମ ରଖିପାରେ? କାରଣ ଚର୍ବି ହେଉଛି ଗୋଟେ ତାପ ଅପରିବାହୀ, ଅର୍ଥାତ୍ ତା ମଧ୍ୟ ଦେଇ ତାପ ପ୍ରବାହିତ ହୋଇପାରେ ନାହିଁ। ତେଣୁ ଶରୀର ଭିତରେ ଯେଉଁ ତାପଟା ଆମର ବାହାରି ଆସିବାକୁ ଚାହେଁ, ଚର୍ବି ତାକୁ କ'ଣ କରେ ନା ଘୋଡ଼େଇ ରଖେ, ଅର୍ଥାତ୍ ତାକୁ ଛାଡ଼ିବାକୁ ଦିଏ ନା। ଯେମିତିକି ଆମେ ଗୋଟେ କାଠ ଖଣ୍ଡେ ଯଦି ଜାଳିବା, କାଠର ଗୋଟେ ପାର୍ଶ୍ୱକୁ ଆମେ ଧରିବା, ଅନ୍ୟ ପାର୍ଶ୍ୱଟି ଚୁଲି ପାଖରେ ଲାଗିଲେ ଅପର ପାର୍ଶ୍ୱଟି ଆମ ହାତକୁ ଉତ୍ତାପ ଲାଗେନି, କାହିଁକିନା କାଠ ହେଉଛି ତାପର ଅପରିବାହୀ। ସେପରି ଆମ ଶରୀରରେ ଚର୍ବି ଯେଉଁ ଅଛି, ଚର୍ବି ମଧ୍ୟ ଅପରିବାହୀ। ତାପରେ ଆମେ କୋଶ୍ଚିନ୍ ଗୋଟେ ନେବା ପତ୍ର ଭିତରେ ଥିବା ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ ଥିବା ଅଙ୍ଗିକାଟି କ'ଣ? ଆମେ ଯେଉଁ ପତ୍ର ଦେଖୁଛନ୍ତି ସବୁଜ ପତ୍ରରେ ଥିବା ଦୁଇ ପ୍ରକାର ପାରେନକାମା ଟିସ୍ୟୁ କୋଷ ଭିତରେ ଥିବା ଅଙ୍ଗିକାଟି ହେଉଛି, ତା ସଠିକ୍ ଆନ୍ସର ହେଉଛି କ୍ଲୋରୋପ୍ଲାଷ୍ଟ। କ'ଣ ନା କ୍ଲୋରୋପ୍ଲାଷ୍ଟ। ତାपर କୋଶ୍ଚିନ୍ ଆମେ ନେବା କ୍ଲୋରୋପ୍ଲାଷ୍ଟରେ ଥିବା ରସର ନାମ କ'ଣ? ଯେଉଁ କ୍ଲୋରୋପ୍ଲାଷ୍ଟ ଅଛି କେଉଁଠି ପତ୍ରରେ, ତାର ରସର ନାମ ହେଉଛି ଷ୍ଟ୍ରୋମା। ତାପରେ ଆମେ ଗୋଟେ କୋଶ୍ଚିନ୍ ନେବା ଥାଇଲାକଏଡ୍ ଥଳିର ଭିତର ସ୍ଥାନଟି କ'ଣ କହନ୍ତି? ଥାଇଲାକଏଡ୍ ଯେଉଁ ଅଛି ଆମ ଥଳି, ତାର ଭିତର ପାର୍ଶ୍ୱ କୁହନ୍ତି ଲ୍ୟୁମେନ୍। ତାକୁ କୁହନ୍ତି ଲ୍ୟୁମେନ୍। କେଉଁଟି ସ୍ନେହସାରର ଅପଦ୍ରବ? ତେବେ ଆଉ ଗୋଟେ କୋଶ୍ଚିନ୍ ନେବା କେଉଁଟି ସ୍ନେହସାରକୁ ଅଦ୍ରବଣୀକରଣ କରିଥାଏ? ତ ଆମର ହେଉଛି ପିତ୍ତ ଲବଣ। ତାକୁ କୁହନ୍ତି ପିତ୍ତ ଲବଣ। ପିତ୍ତ ଲବଣଟା କେଉଁଠି ଆସେ? ପିତ୍ତ ରସ ଧରିଥାଏ, ଆମର ଯେଉଁଟା ଲିଭର, ଯେଉଁଟା ଆମେ କହୁଛନ୍ତି ଲିଭରରେ ପିତ୍ତ କୋଷ ଯେଉଁ ଅଛି, ସେଥିରୁ ଯେଉଁ ପିତ୍ତ ରସ ଧରଣ ହୋଇଥାଏ, ସେଥିରେ ପିତ୍ତ ଲବଣ ଥାଏ ସେଇଟା। ତ ଏଇଟା ସ୍ନେହସାରକୁ ଅଦ୍ରବଣୀକରଣ କରିଥାଏ। କେଉଁଟି ଅନ୍ୟ ତିନୋଟି ପୃଥକ ସେ କହିଛି? ରାଫ୍ଲେସିଆ, ଜୋକ, ମଲାଙ୍ଗ, ନିର୍ମୂଳୀ। ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳୀ, ଏଇଟା ଆମର ଏଇଟା ଠାରୁ ପୃଥକ ହେଉଛି ଜୋକ। ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ନେବା ଆମ ଶରୀରରେ କେଉଁଟିରୁ ଉଭୟ ଏନ୍ଜାଇମ୍ ଓ କ୍ଷାର ଜାତ ହୋଇଥାଏ? ଆମ ଶରୀର କେଉଁଟିରୁ ଉଭୟ
ଏଞ୍ଜାଇମ୍ ଓ କ୍ଷାର, ତାର ସଠିକ୍ ଆନ୍ସର୍ ହେଉଛି ଅଗ୍ନାଶୟ। ତାପରେ କ୍ୱେଶ୍ଚିନ୍ ନେବା, ପାକତନ୍ତ୍ରର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୋଇଥାଏ? ପାକତନ୍ତ୍ର ଯେଉଁଟାକି ଆମର ଯେଉଁଟା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଯେଉଁ କହୁଛନ୍ତି ଆମେ, ଆମର ପାକତନ୍ତ୍ର କେଉଁ ଅଂଶରେ ଜୀର୍ଣ୍ଣ ହୋଇନଥିବା ଖାଦ୍ୟ ବୀଜାଣୁ ଦ୍ୱାରା ମଳରେ ପରିଣତ ହୁଏ? ତ ତାର ସଠିକ୍ ଆନ୍ସର୍ ହେଉଛି ଜେଜୁନମ ଇଲିୟମ୍। ଆମର ପାକସ୍ଥଳୀ ଠାରୁ କ୍ଷୁଦ୍ରାନ୍ତ ବୃହଦାନ୍ତ ବାହାରିଛି ମଳଦ୍ୱାର ପର୍ଯ୍ୟନ୍ତ। କ୍ଷୁଦ୍ରାନ୍ତ ହେଉଛି ସବୁଠାରୁ ଲମ୍ବା, ଯାହାକି ଯାହାର ଲମ୍ବ ପ୍ରାୟ 6 ମିଟର ଅଧିକା ହେବ। ସେଇ ଯେଉଁ ଆମର ଦେଖିଲେ କ୍ଷୁଦ୍ରାନ୍ତ ବୃହଦାନ୍ତ, ତାର ମଧ୍ୟରେ ଜେଜୁନମ ଆଉ ଇଲିୟମ୍ ବୋଲି ଯେଉଁ ଅଂଶ ଅଛି, ସେଇ ଅଂଶରେ କ'ଣ ହୁଏ ନା ଜୀର୍ଣ୍ଣ ହୋଇନଥିବା ଖାଦ୍ୟଟା ବୀଜାଣୁ ସହିତ ମିଶିଯିବ। ଜୀର୍ଣ୍ଣ ହୋଇନଥିବା ଯେଉଁଟା ଆମର ହଜମ ଆଉ ହେବନି, ଯେଉଁଟା ରହିଲା, ଏଇଟା ହେଉଛି ବୃହଦାନ୍ତ ପାଖରେ ଥାଏ ଜେଜୁନମ ଇଲିୟମ୍। ତ ଆମର କ୍ଷୁଦ୍ରାନ୍ତରେ ଖାଦ୍ୟ ହଜମ ହୁଏ, ହଜମ ହୋଇସାରିଲା ପରେ ତାହା ବୃହଦାନ୍ତ ପାଖକୁ ଯାଇଥାଏ। ତ ବୃହଦାନ୍ତ ପାଖରେ ଖାଦ୍ୟଟି ଯାହା ରକ୍ତରେ ମିଶିଲା ଖାଦ୍ୟର ସାରାଂଶ, ଆଉ ଯାହା ବଳିଲା ତାହା ମଳରେ ପରିଣତ ହୋଇଥାଏ। ସେ ମଳରେ ପରିଣତ ହେବା ବେଳେ ସେଥିରେ ବୀଜାଣୁ ମିଶି ଯାଇଥାଏ ଏବଂ ତାହା ଆମର ମଳରେ ପରିଣତ ହୋଇଥାଏ। ତାପର କ୍ୱେଶ୍ଚିନ୍ଟା ଆମେ ନେବା, ଚିନି ଗୁଡ଼ ଆଦିରେ କେଉଁ ପ୍ରକାର ଶ୍ୱେତସାର ଅଧିକ ପରିମାଣ ଥାଏ? ଯେ ଆମେ ଦେଖୁଛନ୍ତି ଚିନି ଆଉ ଗୁଡ଼, ଆମର ଶ୍ୱେତସାର ଅଛି, ଶ୍ୱେତସାର ଗ୍ଲୁକୋଜ୍, ତ ଗ୍ଲୁକୋଜ୍ ଅଛି, ଗ୍ଲାଇକୋଜେନ୍ ଅଛି, ଫ୍ରୁକ୍ଟୋଜ୍ ଅଛି, ସୁକ୍ରୋଜ୍ ଅଛି, ବିଭିନ୍ନ ପ୍ରକାର ସବୁ ଶ୍ୱେତସାର ଅଛି। ଚିନି ଆଉ ଗୁଡ଼ରେ କେଉଁଟା ଥାଏ ନା ଚିନି ଗୁଡ଼ରେ ଯେଉଁ ଶ୍ୱେତସାର ତା ନାଁ ହେଉଛି ସୁକ୍ରୋଜ୍। ପାଚିଲା ଫଳ ଯେଉଁ ଆମେ ଖାଉଛନ୍ତି ସେଥିରେ ଥାଏ ଫ୍ରୁକ୍ଟୋଜ୍। ତ ସୁକ୍ରୋଜ୍ ହେଉଛି ସୁକ୍ରୋଜର ଶ୍ୱେତସାର, ସେଇଟା ଅଧିକ ମିଠା ଥାଏ। ତ ଏଇଟା ଆମର ଚିନି ଆଉ ଗୁଡ଼ରେ ଦେଖାଯାଇଥାଏ। ତାପରେ କ୍ୱେଶ୍ଚିନ୍ ନେବା, ଆମର ଯେଉଁ ଦାନ୍ତ ଅଛି, ଦାନ୍ତର ପ୍ରତି ମାଢ଼ିରେ କେତୋଟି ଚର୍ବଣ ଦାନ୍ତ ଅଛି, ଯେଉଁଟା ଆମେ ଖାଦ୍ୟକୁ ଚୋବେଇବାରେ ସାହାଯ୍ୟ କରେ, ଚର୍ବଣ ଦାନ୍ତ। ତ ଆମର 2 ଯୋଡ଼ା ଅଛି, 2 ଯୋଡ଼ା ମାନେ 4ଟି। ଆମର ଯେଉଁ ଦାନ୍ତ ଅଛି ତାର ଚର୍ବଣ ଦାନ୍ତ ଯେଉଁ ଗୋଟେ ପ୍ରକାର ଅଛି, ସେ ଚର୍ବଣ ଦାନ୍ତ ପ୍ରାୟ 2 ଯୋଡ଼ା ଥାଏ। 2 ଯୋଡ଼ା ଚର୍ବଣ ଦାନ୍ତ ଅର୍ଥାତ୍ 4ଟି ଚର୍ବଣ ଦାନ୍ତ ଥାଏ। ଆମେ ଚୋବେଇବା ପାଇଁ, ଖାଦ୍ୟକୁ ଚୋବେଇବାରେ ତା ସାହାଯ୍ୟ କରିଥାଏ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ ନେବା, ଆମ ଯେଉଁ ମାଢ଼ି ଅଛି ସେଥିରେ କେତୋଟି ଶ୍ୱାନ ଦନ୍ତ ଅଛି? ଶ୍ୱାନ ଦନ୍ତ 2ଟି ଥାଏ। ଆମ ଶରୀରରେ ପ୍ରତି ମାଢ଼ିରେ ଶ୍ୱାନ ଦନ୍ତ 2ଟି ଥାଏ। କେଉଁ ଗ୍ରନ୍ଥିରୁ ଉଭୟ ଏଞ୍ଜାଇମ୍ ଓ ହରମୋନ୍ କ୍ଷରିତ ହୋଇଥାଏ? ଏଞ୍ଜାଇମ୍ ହରମୋନ୍ ଆମର ସାଧାରଣତଃ ଅଗ୍ନାଶୟରୁ କ୍ଷରିତ ହୋଇଥାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଆମେ ନେବା, ଆଲୋକ ଶ୍ଳେଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୋଇଥାଏ? ଆଲୋକ ଶ୍ଳେଷଣ ପ୍ରଥମ ପର୍ଯ୍ୟାୟରେ ହୋଇଥାଏ କ'ଣ ନା କ୍ଲୋରୋଫିଲ୍ର ଉଦ୍ଦୀପନ ହୋଇଥାଏ। କ୍ଲୋରୋଫିଲ୍ର ଉଦ୍ଦୀପନ ହୋଇଥାଏ। ତାପରେ କ୍ୱେଶ୍ଚିନ୍ ନେବା, ଷ୍ଟ୍ରୋମାର ଆକୃତି କିପରି ହୋଇଥାଏ? ଷ୍ଟ୍ରୋମା ଆମେ ଯେଉଁ ଅଛି ଆମର ପତ୍ରର ଷ୍ଟ୍ରୋମା, ତାହା କିପରି ହୋଇଥାଏ ନା ବିନ୍ସ ଭଳି ମଞ୍ଜି ଭଳି ହୋଇଥାଏ। ବିନ୍ସର ଯେଉଁ ମଞ୍ଜିଟା ଥାଏ ସେଟା ବିନ୍ସର ମଞ୍ଜି ଭଳି ହୋଇଥାଏ। ତାପରେ ଆମେ ଦେଖିବା, ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଥିବା ବେଳେ ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଆମର ଯେଉଁ ଜଳ ଅଣୁ H2O ଜଳ ଅଣୁ, ତାର ବିଭାଜନ ହୋଇଥାଏ, ଡିଭିଜନ ହୋଇଥାଏ, ତାକୁ ଆମେ କ'ଣ କହିବା ନା ଆଲୋକ ବିଶ୍ଳେଷଣ କହିବା। ତାପରେ କ୍ୱେଶ୍ଚିନ୍ ଆମେ ନେବା, ଆମର ଯେଉଁ ପାକ ନଳୀ ଅଛି, ଆମର ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ପାଟି ଦ୍ୱାରା ଆମେ ଖାଇ ଦାନ୍ତରେ ଚର୍ବଣ କରୁଛନ୍ତି, ତାପରେ ସେଥିରେ ସାଲାଇଭା ବା ଲାଳ ଅଂଶ ମିଶୁଛି,
ତାକୁ ବୋଲସ୍ ବା ଗୁଳା ଗୁଳା କରି ତାହା ଆମର ପାକନଳୀ ମଧ୍ୟ ଦେଇ ପାକସ୍ଥଳୀରେ ପହଞ୍ଚିଥାଏ। ସେ ପାକନଳୀର କେଉଁ ଅଂଶରେ ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ। ଏହା ଅର୍ଥ ଆମର ଯେଉଁ ପାକନଳୀ ପ୍ରକ୍ରିୟା ଆରମ୍ଭ ହୋଇଛି ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ, ଏହାର କେଉଁ ଅଂଶରେ ଏଇ କାମଟି ହୋଇଥାଏ, ଅଧିକ ସମୟ ହୋଇଥାଏ ନା ତାହା ହେଉଛି ଆମର କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲମ୍ବ ପ୍ରାୟ 6 ମିଟରରୁ ଅଧିକ। ଏଇ ଇଣ୍ଟେଷ୍ଟାଇନ୍ରେ କ'ଣ ହୁଏ, ଆମର ବିଭିନ୍ନ ପ୍ରକାର ଏନଜାଇମ୍ ସବୁ ଥାଏ, ଯଥା ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଏଜ୍, ପ୍ରୋଟିନ୍ ଅର୍ଥ ପୁଷ୍ଟିସାର, ଲିପିଡ୍ ବା ସ୍ନେହସାର, ସ୍ନେହସାରର ଯେଉଁ ଏନଜାଇମ୍ ଥାଏ ତାକୁ କୁହନ୍ତି ଲାଇପେଜ୍। ତ ପ୍ରଥମେ ଆମର ଯେତେବେଳେ ଖାଦ୍ୟ ଆମେ ଖାଇଥାଉ, ଆମର ପାଟି ପ୍ରଥମେ କ'ଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ପ୍ରଥମେ ସେ ହଜମ କରେ। ସାଲାଇଭା ବା ଲାଳ ଯେଉଁ ଅଛି ସେଇଟା ପ୍ରଥମେ କ'ଣ କରେ ନା ଖାଦ୍ୟକୁ ଚୋବେଇଲା ପରେ ସେଥିର ଶ୍ୱେତସାରଟା ପ୍ରଥମେ ସେଇଟା ଡାଇଜେସନ୍ ଆରମ୍ଭ ହୁଏ। ତ ଅଧିକ ସମୟ ଆମ ଯେଉଁ ଶରୀର ଅଧିକ ସମୟ କେଉଁଠି ରହେ ଖାଦ୍ୟ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ରହିଥାଏ, ତାକୁ କୁହନ୍ତି କ'ଣ ନା କ୍ଷୁଦ୍ରାନ୍ତ। ତେଣୁ କହି ରଖୁଛି, ଆମେ ଯେତେବେଳେ ଖାଦ୍ୟ ଖାଇଥାଉ ତାହା ପାକସ୍ଥଳୀରେ ଅଧିକ ସମୟ ରହିନଥାଏ। ପାକସ୍ଥଳୀ ହେଉଛି ଗୋଟେ ରିଜର୍ଭର, ଅର୍ଥାତ୍ ସେ କିଛି ସମୟ ପର୍ଯ୍ୟନ୍ତ ଖାଦ୍ୟକୁ ଧରି ରଖିବ। ତା ଅର୍ଥ ନୁହେଁ ଯେ ଖାଦ୍ୟଟା ସବୁବେଳେ ପାକସ୍ଥଳୀରେ ଥିବ, ଆମେ ଜାଣି ରଖିବା ଉଚିତ। ତ ପ୍ରଥମେ ସେ କ'ଣ କରେ ଯେ ଆମର ଖାଦ୍ୟଟା ଯାଏ ପାକସ୍ଥଳୀକୁ, ସେଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ମିଶିଥାଏ। ତାପରେ ପାକସ୍ଥଳୀରୁ ବାହାରିଲା ପରେ ଯେତେବେଳେ କ୍ଷୁଦ୍ରାନ୍ତ ଭିତରକୁ ପହଞ୍ଚିବ, ସେହି ସମୟରେ ଆମର ଲିଭର ବା ଯକୃତ ଅଛି ଏବଂ ଅଗ୍ନାଶୟ, ଏଥିରୁ ଆମର ଯକୃତରୁ ଆମର ବାଇଲ୍ ଜୁସ୍ ନିର୍ଗତ ହୋଇଥାଏ। ଆଉ ପାନକ୍ରିଏଜ୍ ବା ଅଗ୍ନାଶୟ ଯେଉଁ କହୁଛନ୍ତି ଆମେ, ଅଗ୍ନାଶୟ ଯେଉଁଟା ଆମର ପାନକ୍ରିଏଜ୍, ତ ପାନକ୍ରିଆଟିକ୍ ଜୁସ୍ ନିର୍ଗତ ହୋଇଥାଏ। ତ ସେଇଟା ମିଶିକି ଖାଦ୍ୟ ସହିତ କ୍ଷୁଦ୍ରାନ୍ତକୁ ଯାଇଥାଏ, କ୍ଷୁଦ୍ରାନ୍ତରେ ଅଧିକ ସମୟ ହଜମ ହୁଏ। ତ ଏଇଠି ଆମର ଖାଦ୍ୟର ସରଳୀକୃତ ହୋଇଥାଏ। ସରଳୀକୃତ ହେବା ଦ୍ୱାରା କ'ଣ ହୁଏ ନା ତା'ର ଯେଉଁ ଖାଦ୍ୟର ସାରାଂଶଟା ହଜମ ହେଇସାରିଲା ପରେ ତା ସାରାଂଶଟା ରକ୍ତ କଣିକା ସହିତ ମିଶିଯାଏ। ରକ୍ତ କଣିକା କ'ଣ କରେ ନା ରକ୍ତ କଣିକା ପ୍ରବାହିତ ହୋଇଥାଏ ଶରୀରର ବିଭିନ୍ନ କୋଷ ପାଖକୁ। ଶରୀରର କୋଷ ପାଖରେ ରକ୍ତ କଣିକା ପହଞ୍ଚିଲେ କୋଷ ଜୀବିତ ହୁଏ। ଅର୍ଥାତ୍ ଯଦି କୋଷ ପାଖକୁ ଆମ ରକ୍ତ କଣିକା ପହଞ୍ଚି ନପାରେ, ଅକ୍ସିଜେନ୍ ପହଞ୍ଚି ନପାରେ, ସେ କୋଷଟି ମୃତ ହୋଇଯାଏ। ଯେମିତି ଆମର କୌଣସି ଜାଗା ଖଣ୍ଡିଆ ହେଇଗଲା କି କୌଣସି କାରଣରୁ ଘା କି ବଥ ଭଲ ମନ୍ଦ ହେଇଛି, ତ ସେଇଟା ଡେଡ୍ ସେଲ୍ କାହିଁ କୁହାଯାଏ, ସେଇଟା ନଷ୍ଟ ହୋଇଯାଏ, ସେଇଟା ଆସ୍ତେ ଆସ୍ତେ ଶୁଖିଗଲା ପରେ ସେଇଟା ଝଡ଼ି ପଡ଼େ। ଅର୍ଥାତ୍ ସେ ଡେଡ୍ ସେଲ୍ ପାଖକୁ ଆମର ଖାଦ୍ୟ ସାରାଂଶ କି ଅକ୍ସିଜେନ୍ ଯାଇପାରେ ନାହିଁ। ତେଣୁ ଯେତେବେଳେ ଜୀବିତ କୋଷ ଆମେ ଦେଖୁଛନ୍ତି, ଆମେ କହୁଛନ୍ତି ମୋ ହାତ ଅର୍ଥ ହାତରେ କୋଷ ଅଛି, ଯେକୌଣସି ଅଂଶ କୋଷ, ସେ କୋଷକୁ ଜୀବିତ ରଖିବା ପାଇଁ ଆମର ଖାଦ୍ୟ କଣିକା ଆବଶ୍ୟକ ହୋଇଥାଏ, ତା ସହିତ ଅକ୍ସିଜେନ୍ ଆବଶ୍ୟକ ହୋଇଥାଏ। ତେଣୁ ଏ ସାରାଂଶ ଶରୀର ଯେଉଁ ଆମର ଖାଦ୍ୟର ସାରାଂଶ କୋଷ ନିକଟରେ ପହଞ୍ଚିଲେ କୋଷ ତାହା ଗ୍ରହଣ କରିଥାଏ ଏବଂ ଜୀବିତ ରୁହେ, ଅର୍ଥାତ୍ ଆମେ ମଧ୍ୟ ଜୀବିତ ରହୁ। ଆଚ୍ଛା, ପୋଷଣର ପ୍ରକାରଭେଦ କ'ଣ? ପୋଷଣ ଆମେ ଜାଣିଛନ୍ତି, ପୋଷଣ ନ୍ୟୁଟ୍ରିସନ୍, ଗୋଟେ ସ୍ୱଭୋଜୀ, ଗୋଟେ ହେଉଛି ପରଭୋଜୀ। ସ୍ୱଭୋଜୀ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ଯେମିତିକି ଉଦ୍ଭିଦ। ପରଭୋଜୀ ଯିଏ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ। ଆମେ ନିଜେ ରୋଷେଇ କରୁ ଖାଉଛନ୍ତି, ତା ଆମେ ସ୍ୱଭୋଜୀ ନୁହନ୍ତି। ଆମେ ଯେଉଁ ଖାଦ୍ୟର ଯେକୌଣସି ଅଂଶ, ଆମେ ଯେଉଁ କଞ୍ଚା ପରିବା, ଚାଉଳ, ଭଲ ମନ୍ଦ ଯାହା ସବୁ ଆମେ ଆଣୁଛନ୍ତି, ତାହା ଉଦ୍ଭିଦ ଠାରୁ ଆମେ ଆଣୁଛନ୍ତି। ଉଦ୍ଭିଦ କିନ୍ତୁ ସିଧାସଳଖ ସୂର୍ଯ୍ୟାଲୋକ, ଜଳ, ଖଣିଜ ଲବଣ
ଆଲୋକ ଏହା ଦ୍ୱାରା କ'ଣ କରୁଛି ନା ଖାଦ୍ୟ ପ୍ରସ୍ତୁତ କରୁଛି ନିଜେ ପତ୍ର ଦ୍ୱାରା। ସେ ହେଉଛି ସ୍ୱଭୋଜୀ। ତେଣୁ ପୋଷଣର ପ୍ରକାରଭେଦ ହେଉଛି ଆମେ ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ତାପରେ କ୍ୱେଶ୍ଚିନ୍ ଆମେ ନେବା, ଜୀବଜଗତ ପାଇଁ ସକଳ ଶକ୍ତିର ଆଧାର କ'ଣ? ଆମେ ଜାଣିଛନ୍ତି ସକଳ ଶକ୍ତିର ଆଧାର ହେଉଛନ୍ତି ଜଣେ, ଯିଏ ହେଉଛନ୍ତି ସୂର୍ଯ୍ୟ ବା ସନ୍। ସୂର୍ଯ୍ୟର ଆଲୋକ ଦ୍ୱାରା ହିଁ ସବୁ ସମ୍ଭବ ହୋଇପାରୁଛି। ସୂର୍ଯ୍ୟଙ୍କର କିରଣରେ ଭିଟାମିନ୍ ଡି ଅଛି। ଆମ ଶରୀରରେ ଭିଟାମିନ୍ ଡିର ଆବଶ୍ୟକତା ଅଛି। ତ ସୂର୍ଯ୍ୟାଲୋକ ଦ୍ୱାରା ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି। ଖାଦ୍ୟ ପ୍ରସ୍ତୁତ କରିବା ଦ୍ୱାରା ସେ ଖାଦ୍ୟ ଆମେ ଉଦ୍ଭିଦ ତା ନିଜ ଶରୀର ସାଇତି ରଖୁଛି, ଆମେ ତାକୁ ଗ୍ରହଣ କରୁଛନ୍ତି। ତ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଆଲୋକ ଶୋଷଣ ପ୍ରକ୍ରିୟାରେ ଶେଷ ଉତ୍ପାଦଟି କ'ଣ? ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟା ସମ୍ପାଦନ ହେଉଛି, ଆଲୋକ ଶୋଷଣ ପ୍ରକ୍ରିୟାରେ ଯେତେବେଳେ ଆମର ଯେଉଁଟାକି ଶେଷ ଉତ୍ପାଦ ବା ଲାଷ୍ଟ ଉତ୍ପାଦ ହେଉଛି କ'ଣ ନା ସରଳ ଶର୍କରା ବା ଶ୍ୱେତସାର ଗ୍ଲୁକୋଜ। ଆଲୋକ ଶୋଷଣର ପ୍ରକ୍ରିୟା ସମୟରେ କେଉଁ ପ୍ରକାର ଶ୍ୱେତସାର ପ୍ରସ୍ତୁତ ହୋଇଥାଏ? ଆଲୋକ ଶୋଷଣ ଯେଉଁ ଅଛି ପ୍ରକ୍ରିୟାଟା, ସେଥିରେ ଯେଉଁ ଶ୍ୱେତସାର ହୋଇଥାଏ ତାର ନାଁଟା ହେଉଛି କ'ଣ ନା ମାଲ୍ଟୋଜ। ତାର ନାଁଟା ହେଉଛି କ'ଣ? ମାଲ୍ଟୋଜ। ଆଚ୍ଛା, ତାପରେ ଆମେ ଦେଖିବା ଅନ୍ୟ କ୍ୱେଶ୍ଚିନ୍ ଦେଖିବା, ଷ୍ଟାର୍ଚର ଉପସ୍ଥିତିରେ ଆୟୋଡିନର ରଙ୍ଗ କ'ଣ ହୋଇଥାଏ? ଷ୍ଟାର୍ଚର ଉପସ୍ଥିତିରେ ଯେଉଁ ଆୟୋଡିନ ଅଛି, ଆୟୋଡିନ ରଙ୍ଗ ନୀଳବର୍ଣ୍ଣ ହୋଇଥାଏ। କେଉଁ ପ୍ରକ୍ରିୟା ଯୋଗୁଁ ଆମ ବାୟୁମଣ୍ଡଳର ଅନବରତ ଅମ୍ଳଜାନର ଯୋଗାଣ ସମ୍ଭବ ହୋଇପାରିଛି? କେଉଁ ପ୍ରକ୍ରିୟା ଯୋଗୁଁ ଆମ ବାୟୁମଣ୍ଡଳକୁ ଅନବରତ ଅମ୍ଳଜାନ ଯୋଗାଣ ସମ୍ଭବ ହୋଇପାରିଛି? ସେଟା ହେଉଛି ଆଲୋକ ଶୋଷଣ ପ୍ରକ୍ରିୟା। କହି ରଖୁଛି, ଆଲୋକ ଶୋଷଣ ପ୍ରକ୍ରିୟା ସମୟରେ ଆମର ଅମ୍ଳଜାନ ଯୋଗାଣ ସମ୍ଭବ ହୋଇଥାଏ, ଅମ୍ଳଜାନ ନିର୍ଗତ ହୋଇଥାଏ। ଅମ୍ଳଜାନ ଆମେ ଯେଉଁ ଆମର ପ୍ରଶ୍ୱାସ ବାୟୁରେ ଆମେ ନେଉଛନ୍ତି ଅମ୍ଳଜାନ, ନିଶ୍ୱାସରେ ଛାଡ଼ୁଛନ୍ତି ଅଙ୍ଗାରକାମ୍ଳ, ସେ ଅଙ୍ଗାରକାମ୍ଳକୁ ଉଦ୍ଭିଦ ନିଜର ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାଏ ଏବଂ ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁ ଗ୍ଲୁକୋଜ ନିର୍ଗତ କରିଥାଏ ତା ସହିତ ଅମ୍ଳଜାନ ଛାଡ଼ିଥାଏ, ତାହାକୁ ଆମେ ପ୍ରଶ୍ୱାସ ବାୟୁରେ ନେଇଥାଉ। ଆଚ୍ଛା, ମନୁଷ୍ୟ ଶରୀରରେ ଥିବା ସର୍ବବୃହତ ଗ୍ରନ୍ଥିର ନାମ କ'ଣ? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ଦ ଲାର୍ଜେଷ୍ଟ ଗ୍ଲାଣ୍ଡ ଅଫ୍ ଆୱାର ବଡି ଇଜ୍ କଲ୍ଡ ଲିଭର ବା ଯକୃତ। ନେକ୍ସଟ ଟୁ ଲିଭର, ପାନକ୍ରିଏଜ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ଅଫ୍ ଆୱାର ବଡି। ଅର୍ଥାତ୍ ପାନକ୍ରିଏଜ ହେଉଛି ଦ୍ୱିତୀୟ ବୃହତ୍ତମ ଗ୍ରନ୍ଥି, ପ୍ରଥମ ବୃହତ୍ତମ ଗ୍ରନ୍ଥି ହେଉଛି ଯକୃତ ବା ଲିଭର। ନେକ୍ସଟ ଟୁ ଲିଭର, ପାନକ୍ରିଏଜ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ ଗ୍ଲାଣ୍ଡ ଅଫ୍ ଆୱାର ବଡି। ମନେ ରଖିଲ। ତାପରେ ଦେଖିବା, ଦୁଇଟି ପରଜୀବୀ ଉଦ୍ଭିଦର ନାମ କହିବା। ଗୋଟେ ପରଜୀବୀ ଅର୍ଥାତ୍ ସେ ଉଦ୍ଭିଦ ମଧ୍ୟ ନିଜ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, ସେ ଅନ୍ୟ ଉଦ୍ଭିଦ ଉପରେ ଲଟା ମାଡ଼ିକି କିମ୍ବା ତା ଦେହରେ ଗୁଡ଼େଇ ହୋଇ ତା ଦେହ ଶରୀରରୁ ଖାଦ୍ୟ ଶୋଷଣ କରିଥାଏ। ତାର ଉଦାହରଣ ହେଲା ମଲାଙ୍ଗ ଓ ନିର୍ମୂଳୀ। ଏ ଦୁଇଟା ହେଉଛି ଆମର କ'ଣ ନା ପରଜୀବୀୟ ଉଦ୍ଭିଦ। ଆଚ୍ଛା, ଦୁଇଟି ପରଜୀବୀୟ ପ୍ରାଣୀ ଯେଉଁଟାକି ସେମାନେ ସିଧାସଳଖ ପ୍ରାଣୀମାନଙ୍କ ଦେହରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ତାଙ୍କ ଦେହରେ ଲାଗି। ଏଇଟା ଅତି ସହଜ କ୍ୱେଶ୍ଚିନ୍, ଯେଉଁଟାକି ଆମର ଜୋକ, ଜାଣିଥିବ ଜୋକ ଏବଂ ଉଙ୍କୁଣି। ଆଚ୍ଛା, ଦୁଇଟି ମୃତଭୋଜୀୟ ଉଦ୍ଭିଦ। ମୃତଭୋଜୀୟ ହେଲା ଛତୁ ଜାତୀୟ କବକ ଆଉ ଇଷ୍ଟ। ମୃତଭୋଜୀୟ ଉଦ୍ଭିଦ ନୁହେଁ, ମୃତଭୋଜୀୟ ଦୁଇଟି ଉଦାହରଣ ହେଲା ଛତୁ ଜାତୀୟ କବକ ଆଉ ଇଷ୍ଟ। ହେଲା, ତାପରେ ଆମେ ଦେଖିବା ଆମ ଯେଉଁ ପରିପାକ ତନ୍ତ୍ର ଅଛି, ଡାଇଜେଷ୍ଟିଭ ସିଷ୍ଟମ, ଯେଉଁ ବୃହଦନ୍ତ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍, ଆମର ମୁଖରୁ ଆରମ୍ଭ କରି ପରିପାକ ତନ୍ତ୍ର ମଳଦ୍ୱାର ପର୍ଯ୍ୟନ୍ତ ଅଛି। ତା ମଧ୍ୟରେ ବୃହଦନ୍ତ ଯେଉଁ ଅଛି, ବୃହଦନ୍ତ ବା ଲାର୍ଜ ଇଣ୍ଟେଷ୍ଟାଇନ୍, ସେ କେଉଁ ଅଂଶକୁ ଅବଶୋଷଣ କରିଥାଏ? ଖାଦ୍ୟର କେଉଁ ଅଂଶକୁ? ସାଧାରଣତଃ ବୃହଦନ୍ତର କାର୍ଯ୍ୟ ସୀମିତ।
ବେଶୀ କାର୍ଯ୍ୟ ହେଉଛି କ୍ଷୁଦ୍ରାନ୍ତର, ବୃହଦନ୍ତର କାର୍ଯ୍ୟ ସୀମିତ। ତ ଅର୍ଥାତ୍ ବୃହଦନ୍ତ କ'ଣ କରେ ନା ଖାଦ୍ୟର ଜଳ ଆଉ କେତେକ ଇଲେକ୍ଟ୍ରୋଲାଇଟ୍, ଯେଉଁଟାକି ଅତି କମ୍ ଧରଣର ଜିନିଷ ଥାଏ, ସେଥିରେ ଜଳ ଶୋଷଣ କରେ ଆଉ କେତେକ ଇଲେକ୍ଟ୍ରୋଲାଇଟ୍ ଖାଦ୍ୟ ଶୋଷଣ କରିଥାଏ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଖାଦ୍ୟ ଗିଳିବା, ଯେତେବେଳେ ଆମେ ଖାଦ୍ୟ ଗିଳୁଛନ୍ତି, ମୁଁ କହିଛି ଯେ ଖାଦ୍ୟକୁ ଆମେ ପ୍ରଥମେ ଖାଇବା ପରେ ତାକୁ ଦନ୍ତ ଦ୍ୱାରା ଚର୍ପଣ କରାଯାଏ। ଦାନ୍ତ ଦ୍ୱାରା ଚର୍ପଣ କଲେ କ'ଣ ହୁଏ ନା ଖାଦ୍ୟର ସବୁ ଯେଉଁ କଣିକା ଅଛି, ଯେଉଁ ଅଣୁ ପରମାଣୁ ସବୁ ଆମେ ଯେଉଁ ଜାଣିଛନ୍ତି, ଖାଦ୍ୟକୁ ଭଲରେ ଚୋବେଇଲେ ତା ଗୁଣ୍ଡ ହୋଇଥାଏ। ଆମେ ହଠାତ୍ ଖାଦ୍ୟ ଗିଳିବା ଠିକ୍ ନୁହେଁ, ତାର ସମସ୍ତ ଅଂଶ ହଜମ ହୋଇପାରିବନି। ତେଣୁ ଖାଦ୍ୟକୁ ଭଲ ଭାବରେ ଆମେ ଚୋବେଇ ସାରିଲା ପରେ ଯେତେବେଳେ ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ହୁଏ। ଆମେ ଜାଣିଛନ୍ତି ଶ୍ୱାସନଳୀ ଆଉ ଖାଦ୍ୟନଳୀ, ଆମର ଯେଉଁ ଗଳା ଅଛି, ଯେଉଁ ଆମେ ଗିଳୁଛନ୍ତି, ସେଠି ଦୁଇଟି ଦ୍ୱାର ପାଖାପାଖି ଅଛି। ଗୋଟେ ହେଉଛି ଫୁସଫୁସକୁ ଯାଉଛି, ଆଉ ଗୋଟେ ଖାଦ୍ୟନଳୀ ଆମର ପାକସ୍ଥଳୀ ଯାଉଛି। ଯେତେବେଳେ ଆମେ ଅନ୍ୟମନସ୍କ ହେଇଯାଉଛନ୍ତି, ଖାଦ୍ୟ ଯେଉଁ କହୁଛନ୍ତି ଶୁଡ଼ିକି ଗଲା ବା କିଏ ମନେ ପକାଇଦେଲା, ଏଇଟା ଭୁଲ ଧାରଣା। ଅନ୍ୟମନସ୍କ ହେଲେ କ'ଣ ହେବ, ଖାଦ୍ୟଟି ସେ ଶ୍ୱାସନଳୀ ପାଖରେ ଟିକେ ଲାଗିଯିବ, ଯାହାଦ୍ୱାରା ଆମେ ନିଶ୍ୱାସ ନେଲା ଟିକେ କଷ୍ଟ ହେଲା, ଯାହାଫଳରେ ଆମେ ଛିଙ୍କି ଦେଇଥାଉ କିମ୍ବା ଶୁଡ଼ିକି ଯାଏ। ତ ସେଇ ସମୟରେ କ'ଣ ହୁଏ, ଆମର ଗୋଟେ ଅଛି ଅଂଶ ଯେଉଁଟାକି ସେ ଶ୍ୱାସନଳୀକୁ ବନ୍ଦ କରିଦେବ, ଯାହାଦ୍ୱାରା ଶ୍ୱାସନଳୀକୁ ଆଉ ଖାଦ୍ୟ କି କୌଣସି ତରଳ ପଦାର୍ଥ ତା କ୍ଷୀର, ପାଣି, ଯେକୌଣସି ପାନୀୟ ପିଉଛନ୍ତି, ତାହା ଯାଇପାରିନଥାଏ। ତାକୁ ଅଟକାଇଥାଏ କିଏ ନା ଅଧିଜିହ୍ୱା ବା ଏପିଗ୍ଲଟିସ୍। ଅଧିଜିହ୍ୱା ଯେଉଁଟା ଛୋଟ ଜିହ୍ୱା ଭଳିଆ ଥାଏ, ଦେଖିବେ, ସେଇଟା କ'ଣ କରେ, ଶ୍ୱାସନଳୀକୁ ସେ ଅଟକାଇ ଦିଏ। ଶ୍ୱାସନଳୀରେ ସେ ଦ୍ୱାରଟାକୁ ଶ୍ୱାସନଳୀର ଦ୍ୱାରକୁ ବନ୍ଦ କରିଦିଏ। ତାପରେ ଦେଖିବା, ଅନ୍ତ୍ର ଅଙ୍କୁର ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ଏହା ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ଅନ୍ତ ଅଙ୍କୁରଣ ଦ୍ୱାରା ଖାଦ୍ୟର ଅବଶୋଷଣ ପରେ ରକ୍ତ ଦ୍ୱାରା କେଉଁ ଅଂଶରେ ପହଞ୍ଚେ? ଯକୃତ। ତାପରେ ଆମେ ଦେଖିବା, କୋଷ ଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ଥାଏ? କୋଷ ଝିଲ୍ଲି, ତାକୁ କୁହନ୍ତି ଲିପିଡ୍ସ ପାଖରେ ପହଞ୍ଚିଥାଏ। ତ ଆଜି ଏତିକି କ୍ୱେଶ୍ଚିନ୍ ଆମେ କିଛି ଆଲୋଚନା କରିବା। ଯଦି ଏ ଟପିକ୍ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।